ରାସ୍ତାରେ ମୁଁ ଯାଉଥିଲି ସେପଟକୁ ତ ରାସ୍ତା ନାହିଁ ଆଉ କୋଉପଟେ ଅଛି ଏଇପଟକୁ ରାସ୍ତା ଅଛି ଆଚ୍ଛା ସେପଟକୁ ତ ଜଙ୍ଗଲ ଝରଣା ବାଘ ଭାଲୁ ସମସ୍ତେ ଅଛନ୍ତି ଏଇ କଥା ହଁ ତାହେଲେ ତମେମାନେ ତ ମୋ ପିଲାଦିନର ସାଥିମାନେ ହଁ ତମେମାନେ କିଛି ସମୟ ପାଇଁ ମୋ ପଥ ପ୍ରଦର୍ଶକ ସାଜି ଯାଉଲ ହଁ ଚାଲ ତାହେଲେ ସମୟ ହେଇଗଲାଣି ମୋତେ ଯିବା ପାଇଁ ଇଚ୍ଛା ହେଉଛି ଚାଲ ଚାଲ ପରୀକ୍ଷା କରିଥିଲି ପୂଜା ହଁ ମୋତେ ଭଲ ପାଇ ବିଶ୍ୱାସ ହଉନି କିଲୋ ତାହେଲେ ମୁଁ ତୁମ ମସ୍ତକ ଉପରେ ମୁଁ ମୋ ହସ୍ତ ରଖିକି କହୁଛି ପୂଜା ସାତ ଜନ୍ମ କ'ଣ ଜନ୍ମ ଜନ୍ମ ପର୍ଯ୍ୟନ୍ତ ତୁମ ହସ୍ତ ଛାଡ଼ିବିନି ତୋର ବିଶ୍ୱାସ ହେଲା ନା ପୂଜା ବାସ୍ ଆଜି ବିରୋଧର ତିଥିଟା ଆସିଛିଲ ବୁଝିଲା ଏ ପୂଜା ଆସିଥିଲ ସାଥୀ ଆଜି ମିଳନର ତିଥି